राज्य एवं केन्द्रशासित अंचल को पठागला अधिक ब्लैक फंगस महोषधि 30,000 रु अधिक एम्फोटेरिसिन बी मेडिसिन को पठा जाइछि सबु राज्य को। ब्लैक फंगस संक्रमण एवं दिनक दिन व्यापक होतबारु चिंता बढ़ी। आज संक्रमित संख्या 11,700 रु अधिक थिबा बेले खूब शीघ्र यह 12,000 छुईबाक जाउछि। बढ़ुवा ब्लैक फंगस संक्रमण को दृष्टि रखी केन्द्र पक्ष लगातार पठा जाउछि मेडिसिन। सरकार गत 22 तारीख सुधा 1.5 लाख भायल संग्रह करी विभिन्न राज्य को जोगाई सारी। देश में मे मस 1,52,000 एम्फोटेरिसिन बी भायल प्रस्तुत होता बेले जून को ता बढ़ी 2,55,000 उत्पादन बढ़िया नहीं आशा कर। सरकार मे मस 3,63,000 भायल बाहर आमदानी करने जून मस आहुरी 3,15,000 भायल मगाइबो बोली मध्य कहिछन्ति। इतिमध्यरे अमेरिका 2,00,000 इंजेक्शन आसी भारत में पहुँचिता जमापड़ी। सूचना रही राज्य एवं केन्द्रशासित अंचल को पठागला अधिक ब्लैक फंगस महोषधि 30,000 अधिक एम्फोटेरिसिन बी जो मेडिसिन ब्लैक फंगस महोषधि कह पठाई दि जाइवा नहीं सूचना रही। एने कि आज केन्द्रमंत्री डी वि सदानंद सूचना देखते 30,000 अधिक वायल पठा जा पूर्व 2,00,000 रु अधिक वायल विभिन्न राज्य एवं केन्द्रशासित अंचल को पठा जा सहित जहाँ सूचना मिलू जे पाखापाखि वर्तमान 11,000 रु अधिक ब्लैक फंगस रोगी चिन्हट होती किभली तुरंत चिकित्सा दि जापर से दिग्वे केन्द्र सरकार पदक्षेप नौकर विदेश वायल को मगा जाऊँगी। अधिक आलोचना करवा आम सहित स्वास्थ्य विशेषज्ञ डाक्टर प्रियजित पाणिग्राही जोड़ी जाती तो पाणिग्राही आपको स्वागत करुच्चे अर्गस न्यूज को। प्रथम तो ब्लैक फंगस को लेकिन अनेक द्वंद्व रोचे खासकर आपत कहतु जो ब्लैक फंगस के अधिक विपज्जनक ये जो औषध कथ कौन एम्फोटेरिसिन बी ये के फलप्रद र। ब्लैक फंगस एक्चुअली चारिड एवं न्यूज गोटे चाउस भाई हो जाए। ब्लैक फंगस है गोटे नॉर्मल फंगस जोटा कि म्यूकर माइकोसिस आम मेडिकल टर्म में कौच से फंगसटा एक्चुअली सब जगार रहे मेनली मटी थाए फल थाए पनीपरिवार थाए पचा फल पनीपरिवार कंस्ट्रक्शन सैट आगे भी थाए सी आम मेनली देह को नाक आउ पार्टी इनहेलेसन द्वारा जमी जाए नाक जमी जाए तापर लंग्स को जाए प्रॉब्लम हुए। तो एडा एक्चुअली आम नॉर्मली भी नौ किंतु आम मानू किसी हुए है न थाए यूजुअली माने पूर्व भी किसी नुआ फंगस नहीं एडा किंतु इन्फेक्शन टा बहुत रेयर कारण ये सब इम्यूनो कंप्रोमाइज्ड पेशेंट को ही हुए। इम्यूनो कंप्रोमाइज्ड पेशेंट माने कोविड पेशेंट ऑलरेडी इम्यूनो कंप्रोमाइज था सहित से स्टेरॉइड नियंती कारण स्टेरॉइड टा लाइफ सेविंग ड्रग टा स्टेरॉइड नवा को बाध्य से बचापी स्टेरॉइड नियंती प्लस से कोविड जो ऑलरेडी हाइपरग्लाइसेमिया हो जाती जदि से डायबिटीज था तो सुगर अनकंट्रोल हो जाए प्लस कोविड जो स्टेरॉइड नवा जो अगेन से हाइपरग्लाइसेमिया हो जाती मानते सुगर बढ़ी जाए। तो ये तीन टा कारण जो रोगीटी टोटाली इम्यूनो कंप्रोमाइज्ड हो जाए जार फायदा नहीं कर मानने से फंगसटा आटाक कै तो फंगस आटाक करे से यूजुअली कौन करे से मेनली ता धमनिया को ब्लॉक कर दिए जहाँफल जो ब्लड सप्लाई था टिश्यू आउ ऑर्गन को आमर से सब से ब्लड सप्लाई कमी जाए जहाँफल से टिश्यूटा मरी जाते तो ब्लैक हो जाते से ब्लैक फंगस कह जाए। तो आमर एम्फोटेरिसिन बी से गोटे मात्र मेन ओसो जोटा कि ड्रग अफ चॉइस आम कह ब्लैक फंगस है एम्फोटेरिसिन बी एबे पर्यंत एक्यूट सर्टेज अच्छी आमर कि खुशी लगे जेहतु आम अर्डर कराई बहुत बाहर भी विदेश भी तो कितु आम जाने से मैंने आग को यहाँ मैंने तो एपिडेमिक भी घोषणा कराला बहुत स्टेट रे भी तो आम आग को जाने के मात्रा बढ़ो केसटा तो से अनुसार आमको बहुत मात्रा रे मेडिसिन दरकार पड़ पाए इवेन एमती भी सिचुएसन आसो कि रोगी संख्या बढ़ी जोटा कि सरकारी हस्पिटाल बेड ना कि आम प्राइवेट हस्पिटाल भी ट्रिटमेंट करा कारण ए रोगी पे जो ट्रीटमेंट अच्छी फास्ट है सर्जरी जो सर्जरी की गोटे मल्टीडिसिप्लिनरी अप्रोच मीन गोटे टीम ऑफ डॉक्टर्स दरकार जड़े डाक्टर करें मेनली ईएनटी स्पेशलिस्ट मैक्सिलोफेशियल सर्जन मेडिसिन स्पेशलिस्ट डायबिटीज कंट्रोल एंडोक्राइनोलॉजिस्ट कि अन्य जनरल सर्जन भी सो बहुत ऑप्थाल्मोलॉजिस्ट भी कारण बेले बेले आखि को धरे से आखिटा को भी बेले बेले रिमूव करने पड़ी था तो सो गोटे छोट हस्पिटाल संभव ना ये रोगी को ट्रिटमेंट करवा तो आम जब देखा सरकारी हस्पिटाल छाड़ी तो जब प्राइवेट हस्पिटाल को भी से ये एम्फोटेरिसिन भी जब सप्लाई हो पार तेज बहुत रोग मान बहुत रोगी को ट्रिटमेंट करवा संभवपर हो पार
କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା ପ୍ରାଇଭେଟରେ ଯେ ଏମ୍ପୋର୍ଟେସନ୍ ବି ର କଷ୍ଟ ବହୁତ ଅଧିକ ଏକ୍ସପେନ୍ସିଭ୍, ତ ମୁଁ ସରକାରକୁ କହୁଛି ଯେ ସେ ଟ୍ରିଟମେଣ୍ଟ ତାର ପ୍ରାଇସ୍ଟା ଯଦି ଆହୁରି କମାଇ ଦେବେ ତେବେ ଆହୁରି ବେଟର ହେବ। ଡକ୍ଟର ପ୍ରିୟଜିତ, ଇଏ ଯେଉଁ ଆମ୍ପୋର୍ଟେସନ୍ ବି କଥା କୁହାଯାଉଛି, ଏହାର କିଛି ବିକଳ୍ପ ଟ୍ରିଟମେଣ୍ଟ ସୁବିଧା ନାହିଁ? କାରଣ ଏକ ତ କରୋନା ସହିତ ଲୋକମାନେ ଯୁଝୁଛନ୍ତି, ସେ ରୋଗ ସହିତ ଲଢ଼ିବା ସମୟରେ ବ୍ଲାକ୍ ଫଙ୍ଗସ୍ ଆସିକି ହେଉଛି, ଏହାର କିଛି ବିକଳ୍ପ ଯେମିତିକି ସେମାନେ ଏମିତି କିଛି କରିବେ, ଲୋକମାନେ ଏମିତି ରହିବେ, କିମ୍ବା ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ସେମିତି ପ୍ରୟୋଗ କରାଯାଉଛି କି ଏହାର କିଛି ବିକଳ୍ପ ଭାବରେ? ବିକଳ୍ପ ମାନେ ଆମେ ପ୍ରିଭେନ୍ସନ୍ କରିପାରିବା, କିନ୍ତୁ ତାର ଅଲ୍ଟରନେଟିଭ୍ ଡ୍ରଗ୍ କିଛି ନାହିଁ। ତାର ଡ୍ରଗ୍ ଅଫ୍ ଚଏସ୍ ହେଲା ଏମ୍ପୋଟେରିସିନ୍ ବି, ଆଉ ଦୁଇଟା ଡ୍ରଗ୍ ଅଛି ପୋସାକୋନାଜଲ, ଆଉ ଗୋଟେ ଅଛି ଆଇସୋବୋକୋନାଜଲ, କିନ୍ତୁ ସବୁ ତିନିଟି ଯାକ ଡ୍ରଗ୍ ବହୁତ ଏକ୍ସପେନ୍ସିଭ। ଆଉ ଯଦି ଆମେ ପ୍ରିଭେନ୍ସନ୍ ଦେଖିବା ବୋଲେ ମୁଁ କହିବି, ଯେଉଁମାନେ ଟ୍ରିଟମେଣ୍ଟ ମାନେ କୋଭିଡ୍ ଟ୍ରିଟମେଣ୍ଟ ଚାଲିଛି କିମ୍ବା ରିସେଣ୍ଟଲି ରିକଭର ହେଇଛନ୍ତି କିମ୍ବା ଡିସ୍ଚାର୍ଜ ହେଇଛନ୍ତି, ସେମାନେ କେତେଟା ସାଇନ୍ ସିମ୍ପଟମ୍ସକୁ, ଯେଉଁଟାକି ଆମେ ଏର୍ଲି ସାଇନ୍ କିମ୍ବା ୱାର୍ନିଂ ସାଇନ୍ କହୁ, ସେଇଟାକୁ ଆମେ ଆଲର୍ଟ ରହିବାକୁ ପଡ଼ିବ। ଲାଇକ୍ ଯେତେବେଳେ ଇନଫେକ୍ସନ୍ ହେବ ସେତେବେଳେ ଆମର ଏ ଗାଲଟା ମାନେ ଏ ସାଇଡ୍ ଯଦି ଇନଫେକ୍ସନ୍ ହେବ ବୋଲେ ଗାଲ ପେନ୍ ବଥା ସୃଷ୍ଟି ହେବ, ତାପରେ ଆଖି ଚାରିଆଡ଼େ ରେଡ୍ ହେଇଯିବ, ଆଖି ବି ରେଡ୍ ହେଇଯିବ, ଆଖି ଚାରିଆଡ଼େ ବଥା ହେବ, ଦାନ୍ତ ଝଡ଼ିବା ଷ୍ଟାର୍ଟ ହେବ, ନାକରୁ ରକ୍ତ ବେଳେବେଳେ ପଡ଼େ, ନାକରୁ ଡିସ୍ଚାର୍ଜ ବ୍ଲାକ୍ ଡିସ୍ଚାର୍ଜ ହୁଏ। ତ ଏସବୁ ଷ୍ଟାର୍ଟ ହେଲେ ଯେମିତି ଡେରି କରିବେନି, ସାଙ୍ଗେ ସାଙ୍ଗେ ପାଖ ଡାକ୍ତରଙ୍କୁ ମେନ୍ଲି ENT ସ୍ପେଶାଲିଷ୍ଟକୁ କନ୍ସଲ୍ଟ କରିବେ। ଯେଉଁ କ୍ଷେତ୍ରରେ ଧର ମେଡିସିନ୍ ପହଞ୍ଚିବା ପାଇଁ ବିଳମ୍ବ ହେଉଥିବ କିମ୍ବା ରୋଗୀ ଗୁରୁତର ହୋଇଯିବେ, ସେ କ୍ଷେତ୍ରରେ କ'ଣ କରାଯିବା ଆବଶ୍ୟକତା ରହିଛି? ମେଡିସିନ୍ ଯଦି ମିଳେନି, ଫାର୍ଷ୍ଟ ଆମକୁ ତ ଇଏ କରିଦେବାକୁ ପଡ଼ିବ, ଫାର୍ଷ୍ଟ ତ ଡାଇଗ୍ନୋସିସ୍ କରିଦେବାକୁ ପଡ଼ିବ। ଡାଇଗ୍ନୋସିସ୍ ମାନେ ଗୋଟେ ନାଜାଲ ଏଣ୍ଡୋସ୍କୋପି କରିକି ଆମକୁ ଲ୍ୟାବ୍କୁ ପଠାଇବାକୁ ପଡ଼ିବ, ଏଇଟା ମ୍ୟୁକ୍ରୋମାଇକୋସିସ୍ ନା ଆଉ କ'ଣ। ଯଦି ପ୍ରୁଫ୍ ହେଇଯାଉଛି ମ୍ୟୁକ୍ରୋମାଇକୋସିସ୍, ତେବେ ଯଦି ତାର ଇନଭଲ୍ଭମେଣ୍ଟ ସିଟି ସ୍କାନ୍ କି MRI କରିକି ଆମେ ଜାଣିପାରୁଛୁ ଯେ ଆଖି ଧରିଲାଣି କିମ୍ବା ବହୁତ ଲେଟ୍ ହେଇଗଲାଣି ଷ୍ଟେଜ୍, ତେବେ ଇମିଡିଏଟ୍ଲି ଆମେ ଅପରେସନ୍ କରିଦେବାକୁ ପଡ଼ିବ, ଏଇଟାକୁ ମେଡିସିନ୍ ପାଇଁ ୱେଟ୍ କଲେ ହେବନି। ତାହା ସହିତ ଆମେ ଅର୍ଡ଼ର କରିବାକୁ ପଡ଼ିବ, ମେଡିସିନ୍ ପାଇଁ ଚେଷ୍ଟା କରିବାକୁ ପଡ଼ିବ, ମେଡିସିନ୍ କୋଉଠୁ ବି ଆଣିବାକୁ ଯାଉଛନ୍ତି। ଡକ୍ଟର ପ୍ରିୟଜିତ, ଅନେକ ଦର୍ଶକ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ବୁଝିବାକୁ ଚାହୁଁଛନ୍ତି ଯେ ଖାସ କରି ବ୍ଲାକ୍ ଫଙ୍ଗସ୍ ରୋଗ କ'ଣ, କେଉଁ ସମୟରେ ହୋଇଥାଏ, ଖାସ କରି କେଉଁ ବର୍ଗର ଲୋକଙ୍କ ପାଇଁ ଏହା ଅଧିକ ବିପଦଜନକ, ପୁଣି ଥରେ ଆପଣ ସେ ତଥ୍ୟ ଦେବାକୁ ଚେଷ୍ଟା କଲେ ଦର୍ଶକମାନେ ହୁଏତ ଭଲ ଭାବରେ ବୁଝିପାରିବେ। ଓକେ ଓକେ, ଫାର୍ଷ୍ଟ ହେଲା ଯେଉଁମାନେ ଡାଇବେଟିସ୍, ଯାହାକି ସୁଗରଟା କଣ୍ଟ୍ରୋଲରେ ରହୁନି, ଦ୍ୱିତୀୟତଃ ଯେଉଁମାନେ କୋଭିଡ୍ ପେସେଣ୍ଟ ରିସେଣ୍ଟଲି ଡିସ୍ଚାର୍ଜ ହେଇଛନ୍ତି କିମ୍ବା କୋଭିଡ୍ର ଟ୍ରିଟମେଣ୍ଟ ଚାଲିଛି, କିମ୍ବା ସେମାନେ, ଆଉ ଥାର୍ଡ ହେଲା ଯେଉଁମାନେ କି ଷ୍ଟିରଏଡ୍ ନେଇଛନ୍ତି। ଆହୁରି ବି ଅଛି ଯେଉଁମାନେ କି ଏନି ଡିଜିଜ୍ ଯିଏକି ଦେହକୁ ଇମ୍ୟୁନୋ କମ୍ପ୍ରୋମାଇଜ୍ କରିଦିଏ, ଲାଇକ୍ ଗୋଟେ ବ୍ଲଡ୍ କ୍ୟାନ୍ସର ପେସେଣ୍ଟ ହଉ, ଏନି କ୍ୟାନ୍ସର ପେସେଣ୍ଟ ହଉ, ଯେଉଁମାନେ କି ଇମ୍ୟୁନୋ ମୋଡ୍ୟୁଲେଟର କିମ୍ବା ଇମ୍ୟୁନୋ ସପ୍ରେସେଣ୍ଟ ଟାଇପ୍ ଅଫ୍ ମେଡିସିନ୍ ନେଉଛନ୍ତି ଅଲରେଡ଼ି, ଯିଏକି ବଡିକୁ ଇମ୍ୟୁନୋ ସପ୍ରେସ୍ କରିଦିଏ। ତା ସହିତ ପ୍ରଲଙ୍ଗଡ୍ ଆଇସିୟୁ ପେସେଣ୍ଟ, ଗୋଟେ ପେସେଣ୍ଟ ଯଦି ପ୍ରଲଙ୍ଗଡ୍ ଆଇସିୟୁରେ ରହୁଛି ତେବେ ବି ତାର ଇମ୍ୟୁନୋ କମ୍ପ୍ରୋମାଇଜ୍ ହୁଏ, ତ ଏଇସବୁ ପେସେଣ୍ଟ ମାନେ ହାଇ ରିସ୍କରେ ଆସନ୍ତି। ଓକେ, ଡକ୍ଟର ପ୍ରିୟଜିତ, ଆପଣଙ୍କଠୁ ବ୍ଲାକ୍ ଫଙ୍ଗସ୍ ଉପରେ ଆମେ ଆଲୋଚନା, କିନ୍ତୁ ଆମେ ଯେବେ ଫେରିବା ଯେ ଆପଣ ଦେଖୁଥିବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି, ପାଖାପାଖି 52 ଦିନ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ଆସିଛି ଯେ ରେକର୍ଡ ସଂଖ୍ୟାରେ ପଜିଟିଭ୍ ଯେଉଁ ବାହାରୁଥିଲେ ସେ ମାତ୍ର 1,52,000 ପାଖାପାଖି ପଜିଟିଭ୍ ଆସୁଛନ୍ତି। ଏପଟେ ଭ୍ୟାକ୍ସିନେସନ୍ ପ୍ରୋସେସ୍କୁ ବି ମାସିଭ୍ କରାଯାଉଛି, ଅଧିକ ଲୋକଙ୍କୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ କରାଯିବା ପାଇଁ ପ୍ରୟାସ କରାଯାଉଛି, ଏବଂ ଟାର୍ଗେଟ୍ ବି ରଖାଯାଇଛି ଯେ ଦିନକୁ କିଭଳି 1 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ୍ ପ୍ରୋସେସ୍ରେ ସାମିଲ କରାଯାଇପାରିବ। ଆପଣ କ'ଣ ପରାମର୍ଶ ଦେବେ, କାରଣ ଅନେକ ଲୋକ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ସେମାନେ ଭ୍ୟାକ୍ସିନ୍ ନେବେ କି ନ ନେବେ, କିମ୍ବା କେଉଁ ଭ୍ୟାକ୍ସିନ୍ ନେବେ, କୋଭିସିଲ୍ଡ ନେଲେ ଭଲ ହେବ, କୋଭାକ୍ସିନ୍ ନେଲେ ଭଲ ହେବ, କିମ୍ବା ସେମାନେ ଭାବୁଛନ୍ତି ଯେ ସାମାନ୍ୟ ଜ୍ୱର ଥଣ୍ଡା ହେଉଛି ନା ତାଙ୍କୁ ଭ୍ୟାକ୍ସିନ୍ର ଦରକାର ନାହିଁ। ଆପଣ କ'ଣ ପରାମର୍ଶ ଦେବେ, କେତେ ଗୁରୁତ୍ୱପୂର୍ଣ୍ଣ ଟିକା ନେବା? ଏକ ପ୍ରଥମ କଥା ହେଲା ଟିକା ନେବା ବହୁତ ଜରୁରୀ, କେଉଁ ଟିକା ନେବା କିଛି ଇମ୍ପୋର୍ଟାନ୍ସ ନାହିଁ, ଯେଉଁ ଟିକା ଆପଣଙ୍କ ପାଖାପାଖି ସୁବିଧାରେ ନେଇପାରୁଛନ୍ତି ନେଇଯାଆନ୍ତୁ, ସେଇଟା ହେଲା ଫାର୍ଷ୍ଟ, ନେଗ୍ଲେକ୍ଟ କରନ୍ତୁନି। ଦ୍ୱିତୀୟ କଥା ହେଲା ଆପଣ ଯେଉଁ ଭାବୁଛନ୍ତି ଟିକା ନେବା ଦ୍ୱାରା କ'ଣ ଅସୁବିଧା ହୁଏ, ଆକ୍ଚୁଆଲି ଏମିତି କିଛି ଇନ୍ସିଡେନ୍ସ ଆସିନି ଏବେ ପର୍ଯ୍ୟନ୍ତ, ତ ଟିକା ଅଲୱେଜ୍ ସେଫ୍, ଆପଣ ଆରାମସେ ଟିକା ନେଇପାରିବେ, ଆଉ ଟିକା ହିଁ ଆପଣଙ୍କୁ ବଞ୍ଚେଇବେ ଲାଇଫରେ, ତ ସେ ଟିକାକୁ ଅବହେଳା କରନ୍ତୁ। ଇଏ ଯେଉଁ ଦ୍ୱନ୍ଦ୍ୱ ରଖୁଛନ୍ତି ଯେ କୋଭିସିଲ୍ଡ କୋଭାକ୍ସିନ୍, ଇଏ ଦ୍ୱନ୍ଦ୍ୱଟା ଠିକ୍ ନୁହେଁ ଆପଣଙ୍କ ମତରେ? ନା, କାରଣ ୱେଟ୍ କଲା ଟାଇମ୍ରେ ଟାଇମ୍ ପଳେଇଥିବ, ଲାଷ୍ଟକୁ କିଛି ବି ପାଇପାରିବେନି, କାରଣ ଆମେ ଜାଣିନେ, କାରଣ ଇଣ୍ଡିଆର ପପୁଲେସନ୍ ଏତେ ବହୁତ ଅଧିକ, କିନ୍ତୁ ଆମେ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ଇଏ ହୁଏ ତ ଏମିତି ହେଇପାରେ, ଭ୍ୟାକ୍ସିନ୍ ସର୍ଟେଜ୍ ହେଇଯାଇଥାଇପାରେ, କେତେଜଣ ନ ମିଳିପାରେ କିମ୍ବା ଲେଟ୍ ହୋଇଯାଇପାରେ। ଆପଣ ଯଦି 15-20 ଦିନ ୱେଟ୍ କରିଦେବା, ସେ 20 ଦିନରେ ଯଦି ଆପଣଙ୍କୁ ଯଦି କୋଭିଡ୍ ହେଇଗଲା, ଏକ୍ସପୋଜ୍ ହେଇଯିବେ ଯଦି କେଉଁ ପେସେଣ୍ଟ ସାଙ୍ଗରେ, ସେଥିପାଇଁ ବେଟର ଆପଣ ଯେବେ ଚାନ୍ସ ମିଳୁଛି ଯେଉଁ କୋଭିସିଲ୍ଡ ହଉ କି କୋଭାକ୍ସିନ୍ ହଉ ନେଇଯାଅ। ନିହାତି, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରିୟଜିତ, ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ବ୍ଲାକ୍ ଫଙ୍ଗସ୍କୁ ନେଇକି ଦ୍ୱନ୍ଦ୍ୱ ରହୁଛି, କିଭଳି ଭାବେ ଲୋକମାନେ ଭ୍ୟାକ୍ସିନ୍କୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହୁଛି, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଡକ୍ଟର ପ୍ରିୟଜିତ ଥିଲେ, ଯେ ଅଧିକ ସୂଚନା ଦେଉଥିଲେ।